ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ୱାଇଫାଇ ନ୍ୟୁଜ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରନ୍ଧା ଖାଦ୍ୟରେ ଅଧିକ ଲୁଣ ଲଙ୍କା ପଡ଼ିଯାଇଛି କି? ଟେନସନ୍ ନିଅନ୍ତୁ ନାହିଁ, ଆପଣାନ୍ତୁ ଏହି ଟିପ୍ସ। ରୋଷେଇ କଲାବେଳେ ଖାଦ୍ୟରେ ବେଳେବେଳେ ଅଧିକ ଲୁଣ, ଲଙ୍କା ଗୁଣ୍ଡ ବା ମସଲା ପକାଇ ଦେଇଥାଉ। ଖାଦ୍ୟରେ କିଛି ବି ମସଲା ଅଧିକ ପଡ଼ିଗଲେ ଖାଦ୍ୟର ସ୍ୱାଦ ଖରାପ ହୋଇଯାଇଥାଏ। ଅଧିକ ଲଙ୍କା ଗୁଣ୍ଡ ପଡ଼ିଲେ ଖାଦ୍ୟ ରାଗ ହୋଇଯାଇଥାଏ ତ ଅଧିକ ଲୁଣ ପଡ଼ିଲେ ଖାଦ୍ୟ ଅଧିକ ଲୁଣିଆ ହୋଇଯାଇଥାଏ। କିନ୍ତୁ କିଛି ଟିପ୍ସ ଆପଣେଇ ଖାଦ୍ୟର ସ୍ୱାଦକୁ ଠିକ୍ କରିପାରିବେ। ସାଧାରଣତଃ ଖାଦ୍ୟରେ ଲୁଣର ଅନୁପାତ କେତେ ପଡ଼ିବ, ପ୍ରାୟ ଲୋକେ ଜାଣିନଥାନ୍ତି। କିଏ ଅଧିକ ତ କିଏ କମ୍ ଲୁଣ ପକାଇ ଦେଇଥାନ୍ତି। କିନ୍ତୁ ଅଧିକ ଲୁଣ ପଡ଼ିଥିଲେ ଖାଦ୍ୟରେ ଆଳୁରୁ ଚୋପା ଛଡ଼ାଇ ପକାଇ ଦେବେ। ଖାଇବା ବାଢ଼ିବା ବେଳେ ସେହି ଆଳୁକୁ କାଢ଼ିଦେବେ। ଆଳୁ ଅତ୍ୟଧିକ ଲୁଣକୁ ଟାଣି ନେଇଥାଏ। ଲୁଣିଆ ଓ ରାଗ ହୋଇଥିଲେ, ତରକାରୀ ଅଥବା ଡାଲିରେ ଲୁଣ ଓ ରାଗ ପରିମାଣ ଅଧିକ ହୋଇଥିଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ, ଖାଇବାର ସ୍ୱାଦ ଠିକ୍ ରହିବ। ଲୁଣ କମ୍ ହୋଇଥିଲେ, ତରକାରୀରେ ଲୁଣ କମ୍ ହୋଇଥିଲେ ଏଥିରେ 1ରୁ 2 ଚାମଚ ଦହି ମିଶାନ୍ତୁ। ଏଥିରେ ଖାଦ୍ୟର ସ୍ୱାଦ ବଢ଼ିଯିବ। ଖାଦ୍ୟରେ ରାଗ କମ୍ କରିବା ପାଇଁ, ତରକାରୀରେ ରାଗ କମ୍ କରିବା ପାଇଁ ଏଥିରେ ସିଝା ଆଳୁକୁ ଚକଟି ମିଶାଇ ଦେବେ। ଏହିଭଳି କରିବା ଫଳରେ ଖାଦ୍ୟରେ ରାଗ କମ୍ ହୋଇଯିବ। ତରକାରୀ ଅଧିକ ପାଣିଚିଆ ହୋଇଥିଲେ, ଯଦି ତରକାରୀରେ ଝୋଳ ବା ସୁପ୍ ପରିମାଣ ଅଧିକ ହୋଇଛି, ତେବେ ସେଥିରେ ଦହି, କ୍ରିମ୍ ବା ମଲାଇ ମିଶାଇ ତରକାରୀକୁ ବହଳିଆ କରିପାରିବେ ବା ଆଳୁ ବି କମ୍ କରିପାରିବେ ବା ଲୁଣ ବି କମ୍ କରିପାରିବେ। ଏହା କରିବା ଦ୍ୱାରା ସ୍ୱାଦ ବି ବଢ଼ିଯିବ ଏବଂ ରାଗ ବି କମ୍ ହୋଇଯିବ।